ଶନିଦେବଙ୍କର ଜନ୍ମଦିନ, ଯେଉଁ ଶନିଦେବଙ୍କ ଜନ୍ମଦିନରେ ଓଡ଼ିଶାର ଯେଉଁ ପ୍ରମୁଖ ଶନିପୀଠ ଗୁଡ଼ିକ ରହିଛି ସେଠି ଶନି ମେଳା ଜାକଜମକର ସହିତ ପାଳିତ ହୋଇଥାଏ। ଏ ହେଉଛି ମାଗୁରା ଧାନମଣ୍ଡଳ ପଞ୍ଚାୟତର ଅଢ଼ମ୍ବରୁଠାରେ ଅବସ୍ଥିତ ଶନିଦେବଙ୍କ ମନ୍ଦିର, ଯେଉଁଠି ପାଖାପାଖି ଛଅଟି ସାତଟି ଜିଲ୍ଲାର ଲୋକଙ୍କର ଜନସମାଗମ ହୋଇଥାଏ ଏବଂ ଏଠି ଧୁମଧାମର ସହିତ ଶନିମେଳା ପାଳିତ ହୋଇଥାଏ। କିନ୍ତୁ ଦୁଇ ବର୍ଷ ହେବ ଏଠି ଶନିମେଳା ପାଳିତ ହେଉନଥିଲା କୋଭିଡ଼ କଟକଣା ଯୋଗୁଁ। ଯେହେତୁ ଏଥରକ କୋଭିଡ଼ କଟକଣାର ନିୟମ ହଟିଛି, ପୁଣି ଏଠି ଶନିଙ୍କର ଯାତ୍ରା ଧୁମଧାମର ସହିତ ପାଳନ ହେଉଛି ଏବଂ ଭକ୍ତମାନେ ଏଠି ଜଳ ଲାଗି କରିବାକୁ ଆସିଛନ୍ତି ଏବଂ ଭକ୍ତମାନଙ୍କର ଭିଡ଼ ଜମିଛି। ଏହି ସମୟରେ ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଟିକେ ଆପଣଙ୍କ ପରିଚୟ ଦେବେ। ଗୋବିନ୍ଦପୁର ହରିହରନାଥ କହୁଛି। ଆମର ଏଇ ଦୁଇ ବର୍ଷ ହେଲା ଯେଉଁ କରୋନା ପାଇଁ ଏଠି ଶନି ଠାକୁର ପୂଜା ହୋଇପାରୁନଥିଲା, ଯଜ୍ଞ ହୋଇପାରୁନଥିଲା, ତେଣୁ ବହୁତ ଦୁଃଖିତ ଥିଲୁ। ଏ ବର୍ଷ ବହୁତ ମନ ସୁଖ ଅଛି, କାହିଁକିନା ଆଜି ବହୁତ ଜନସଂଖ୍ୟା ବା ଭକ୍ତମାନେ ବହୁତ ଏଠାରେ ଉପସ୍ଥିତ ହୋଇଛନ୍ତି, ତେଣୁ ଆମେ ଟିକେ ଭଲ ଟିକେ ପ୍ରତି ପୀଠ ସହିତ ଭକ୍ତମାନଙ୍କର ଆସ୍ଥା ଆଉ ବିଶ୍ୱାସ ଜଡ଼ିତ ଥାଏ। ଯେଉଁ ଆସ୍ଥା ଆଉ ବିଶ୍ୱାସକୁ ପାଥର କରି ଭକ୍ତମାନେ ବିଭିନ୍ନ ପର୍ବପର୍ବାଣୀରେ ଏକ ହୋଇଥାନ୍ତି। ଏଇ ଯେଉଁ ଶନିପୀଠର କ'ଣ ଆସ୍ଥା ରହିଛି, କ'ଣ ଭକ୍ତଙ୍କର ବିଶ୍ୱାସ ରହିଛି ଏବଂ କେତେ ଭକ୍ତ ଆସନ୍ତି? ଲକ୍ଷ ଲକ୍ଷ ଭକ୍ତ ଏଠି ଆସନ୍ତି, ଆଉ ଭକ୍ତମାନଙ୍କର ବିଶ୍ୱାସ ଅଛି, ଯାହାକି ଯିଏ ଯେଉଁ ମାନସିକ କରେ ତାହା ଏଠି ପୂରଣ କରାଯାଏ। ଭଗବାନ ଶନି ଠାକୁର ଆମ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି ଯିଏକି ଆମ ନିକଟରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ମୁଁ ଚାହିଁବି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେବି। ମୁଁ ସୁଶୀଲ ରଞ୍ଜନ ପଣ୍ଡା, ଅଡ଼ମ୍ବର ଗ୍ରାମରୁ କହୁଛି। ଶନିଶ୍ୱର ମହାପ୍ରଭୁଙ୍କ ପୀଠ ସ୍ଥାନରୁ ଯିଏକି ଦୁଇ ବର୍ଷ କରୋନା ମହାମାରୀ କଟକଣାରେ ଶନିଯାତ୍ରା ପାଳନ ବନ୍ଦ ଥିଲା, ଯାହା ହେଉ ଈଶ୍ୱରଙ୍କ ଦୟାରୁ ଏ ବର୍ଷ କଟକଣା କୋହଳ ହେବାରୁ ଭକ୍ତ ସମାଗମରେ ଯାତ୍ରା ପାଳିତ ହେଉଛି ଏବଂ ଲକ୍ଷ ଲକ୍ଷ ଲୋକ ଏଠାରେ ଆସିକରି ଜଳାଭିଷେକ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ବହୁ ମହିଳା ଭକ୍ତଙ୍କର ମଧ୍ୟ ଏଠି ସମାଗମ ହୋଇଛି ଏବଂ ଭକ୍ତମାନେ ନିଜର ଗ୍ରହରିଷ୍ଟ ଖଣ୍ଡନ ପାଇଁ ଶନିଦେବଙ୍କ ପାଖରେ ନିଜର ମନ ମାନସିକ ମନାଛିଆ ପାଇଁ ଏଠିକି ଆସିଥାନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଲୋକ କଥା ରହିଛି। ଏ ଭିତରେ ଜଣେ ମାଉସୀ ଅଛନ୍ତି, ଟିକେ ଟିକେ ଆପଣଙ୍କ ନାଁ କହିବେ। ଟିକେ ଆପଣଙ୍କ ନାଁ କହିବେ। ଆଉ ଜଣେ ମାଉସୀ ଅଛନ୍ତି, ପ୍ରତିକ୍ରିୟା ନେବ। ମାଉସୀ, ଟିକେ ଆପଣଙ୍କ ନାଁ କହିବେ। ସଂଯୁକ୍ତା ସ୍ୱାଇଁ। ଏଠି କେତେ ବର୍ଷ ହେଲା ଆସୁଛନ୍ତି? ଆମର ଅଧିକ ପା ଭଲ ମନ୍ଦ ସବୁ ଭଲ ହେଇଯାଉଛି, ଶନିଙ୍କ ଦୟାରୁ। ହଁ, ତାଙ୍କ ଦୟାରୁ ଭଲ ହେଉଛି, ଆମେ ପୂଜା ପାଠ କରିବାକୁ ଆଉଛୁ। ଆମେ ଆ ଭିତରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମର ଏ ପୀଠର ଯିଏ ପୂଜକ ଅଛନ୍ତି ସେ ଆମ ପୂଜାରେ ବ୍ୟସ୍ତ ଅଛନ୍ତି, ଆସନ୍ତୁ ତାଙ୍କ ପାଖକୁ ଯିବା ଏବଂ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଏଠି ଯେଉଁ ଶନିଙ୍କର ପୂଜା ହୁଏ, କ'ଣ କ'ଣ ବିଧିବିଧାନ ସହିତ ପୂଜା କରାଯାଇଥାଏ ଏବଂ କ'ଣ ନୀତି ନିୟମରେ ପୂଜା କରାଯାଇଥାଏ, ସେ ଆମ ପାଖରେ ନନା ଅଛନ୍ତି, ଆସନ୍ତୁ ସିଧାସଳଖ ଦେବେ। ମୋ ନାଁ ଶ୍ୟାମ ସୁନ୍ଦର ସତଜୀ, ଏଠି ଜଳୁକା ଶନି ମନ୍ଦିର ମୁଖ୍ୟ ପୂଜକ। ଏ ମାଗୁରା ଧାନମଣ୍ଡଳକୁ ଧନ୍ୟ କୁହାଯିବ, ଯେହେତୁ ଆମର ରଶ୍ମିରଞ୍ଜନ ବାବୁ ସରପଞ୍ଚ ପିରିୟଡ଼ରେ ଆମେ ଦେଖିଲୁ ବହୁତ ଶାନ୍ତି ସୁଖା ସହିତ ମହାଗ୍ରହ ଗ୍ରହରାଜ ଶନିଶ୍ୱରଙ୍କର ପୂଜା ଅର୍ଚ୍ଚନା ଚାଲିଛି। କରୋନା ପାଇଁ କଟକଣା ଥିବାରୁ ଦୁଇ ବର୍ଷ ପୂଜା ହୋଇନାହିଁ ବା ତାକୁ ସୁଚାରୁ ରୂପେ କରାଗଲା ନାହିଁ ଏବଂ ଏବେ ଆମର ଏ ମାଗୁରା ଧାନମଣ୍ଡଳ ସରପଞ୍ଚ ପ୍ରାର୍ଥୀ ସରପଞ୍ଚ ମହୋଦୟ ଶ୍ରୀ ରଶ୍ମିରଞ୍ଜନ ରାଉତଙ୍କର ଆଉ ଭାରତୀ ହାତୀଙ୍କର ମାଧ୍ୟମରେ ମାଗୁରା ଧାନମଣ୍ଡଳ ଗ୍ରାମବାସୀ ଏବଂ ପଞ୍ଚାୟତ ସମସ୍ତଙ୍କର କମିଟି ଉଦ୍ୟୋକ୍ତାମାନଙ୍କର ଆନୁକୂଲ୍ୟରେ ଗ୍ରହରାଜ ଶନିଶ୍ୱରଙ୍କ ଯେଉଁ କୃପା ହେଇଥିଲା, ବର୍ଷା ହେଇ ଆସୁଥିଲା, ଆଜି ବର୍ଷା ନାହିଁ, ବର୍ଷା ଚାଲିଗଲା, ଲୋକମାନେ ଆନନ୍ଦିତ ହୋଇଛନ୍ତି। ଆଜି ସକାଳୁ କେତେ ସମୟରୁ ପୂଜା ଆରମ୍ଭ ହୋଇଥିଲା ଏବଂ କ'ଣ କ'ଣ ସବୁ ପୂଜାବିଧି କରାଯାଇଥିଲା? ଆମର ରାତି 3ଟାରୁ ଯେଉଁ ଆମର ବାଂଶୁଦାସଙ୍କ ଘରୁ ଆସିଥିଲା କିଛି ଗୁଆ ମୂର୍ତ୍ତି ଠାକୁର ଆସିଥିଲେ ଏବଂ ଏ ଜଳୁକାର ପାଦଦେଶରେ ଥିବା ମହାଗ୍ରହରାଜ ବିଶ୍ୱର ମଙ୍ଗଳ କାମନା କରିବା ପାଇଁକା ବହୁ ଲୋକ ଆଗେଇ ଆସିଥିଲେ।
बहु मानसिकता पूरण था कल गोटे लोक भी नथिले आज शह शह श्रद्धालु धाड़ी बांधि चली आसी प्रभु कृपा देखुला आम तमाम प्रतिक्रिया नेउथुले एवं ए पूजा विषय समस्त लोकंर तथ्य को आपण निकट उपस्थापन करूँ जो विश्वास आ भक्ति सह लोक पूजा करती ए शनि को एवं समस्त ग्रहनिष्ठ खंडन होगा सहित समस्त फल प्राप्ति होता है ए वर्ष कोरोना हटिची पुणि एटी मेला आयोजित होती हजार हजार भक्तों भिड़ जमी से जलनागिरे व्यस्त अच्छा निजर मानसिक प्रभु निकट में अर्पण कर कटक जिला चौदवार अडम्बर अजित स्वाई।